ଉଷା ସମଲେ ଜୁହାର ମୋଷ୍ଟ ୱେଲକମ୍ ମାଇ ନ୍ୟୁ ବ୍ଲକ୍ ହେ ଗାଇସ୍ ମାନେ ଆପଣ ମାନେ କେନ୍ତା ଅଛ ଆଇ ହୋପ୍ ଆପଣ ମାନେ ଭଲ ଅଛ ବୋଲି ମୋର ଆଶା ଅଛେ ତ ଆଜି ଆଇଛୁ ଯେନ୍ଟାକି ନାଇଁ ଢେଙ୍କାନାଲ ଡିଷ୍ଟ୍ରିକ୍ଟ ଆଉ ଯେନ୍ଟାକି ନାଇଁ କପିଲାସ ଟେମ୍ପୁଲ୍ ବୋଲେ ଯେନ୍ଟା ଢେଙ୍କାନାଲ ଡିଷ୍ଟ୍ରିକ୍ଟରେ ଫେମସ୍ ହେ ଆଉ ଆମର ଗାଁରୁ ନିହାତି ଆଜ୍ଞା ମାନେ 350 କିଲୋମିଟର ହେସି ଆଉ ଆମେ ଆଇଛୁ ଯେନ୍ଟାକି ଆମର ଗାଁ ଅଲ୍ ଟିମ୍ ଯେନ୍ଟା ନାଇଁ ବଲୁମ୍ ପାର୍ଟି ଆଉ ଭିଡ଼ିଓକେ ସ୍କିପ୍ ନ କରୁ ଭାଇ ମାନେ ଲାଷ୍ଟ ଯେନ୍ ଦେଖୁନ୍ ଆଉ ଚାଲୁନା ଆଜ୍ଞା ମାନେ ଜିମା ଆମର କପିଲାସ ଟେମ୍ପୁଲ୍ ତ ଗାଇସ୍ ମାନେ ଦେଖିପାରିବେ ବହୁତ ଭିଡ଼ ଯେନ୍ଟାକି ନାଇଁ ଆମର କପିଲାସ ଟେମ୍ପୁଲ୍ ଯିବାର୍ ଲାଗି ଆଉ ଏନ୍ତା ସମର ଦିନେ ବହୁତ ଭିଡ଼ ହେଇଥିସ ଆଉ ସବୁଆଡ଼ୁ ସବୁ ଡିଷ୍ଟ୍ରିକ୍ଟରୁ ଆସତ ଆଉ ବହୁତ ଦୂର ଦୂରାନ୍ତରୁ ଏଠାନ୍କେ ଆମର କପିଲାସ ଯେନ୍ଟାକି ନାଇଁ ଟେମ୍ପୁଲ୍ ଢେଙ୍କାନାଳ ଯେନ୍କେ ଆସନ୍ ଆଉ ବହୁତ ଭଲ ଲାଗ୍ସି ଆଉ ଆପଣମାନେ ବି ଆସିଲେ ବୋଲି ବହୁତ ଭଲ ହିଁ ଲାଗ୍ବା। ଫାଇନାଲି ଏଇଟା ଆମେ ବର୍ତ୍ତମାନ ଯାଉଛୁ ଯେନ୍ଟାକି କପିଲାସ ଉପରକେ ଯିବାର୍ ଲାଗି ତ ବହୁତ ଭିଡ଼ ହିଁ ହେଉଛନ୍ ଲୋକମାନେ ଦେଖିପାରୁଥିବେ। ଗାଇସ୍ ଫାଇନାଲି ଆମେ ଏଇଟା ପହଞ୍ଚ ଚଢ଼ି ଯାଉଛୁ ଯେମିତି କପିଲାସର ଏବେ ବର୍ତ୍ତମାନ ଆଉ ପଲଟୁ ଯାଉଛେ ମୋର ସାଙ୍ଗେ ଆଉ କମ୍ ଦିନ ଅଛେ ଡର ଲାଗୁଛେ ମୋତେ ତ ଏଇଟା ଯାଉଛୁ ଏଇଟା ମିଶିକର ସବେ ତ ଦର୍ଶକମାନେ ଦେଖିପାରୁଥିବେ ଚାଲୁନ ଦେଖାମା କି କେନ୍ତା ଅଛି ଯେ। ତ ଗାଇସ୍ ମାନେ ଦେଖିପାରିବେ ଏଇଟା ହେଉଛି କପିଲାସ ପାଉଁଚର ମେନ୍ ଗେଟ୍ଟା ଆଉ ଏଇଟା ଇ ସିଧା ଆମେ ଇନୁ ଆଉ 1 କିଲୋମିଟର ଆଗକୁ ପଡ଼୍ବା ସେ ପାଉଁଚକେ ଯିବାର୍ ଲାଗି ଚାଲି ଚାଲି ଆମେ ଯାଉଛୁ ଏଇଟା ଓ ମୋର ସାଙ୍ଗେ ହେଇ ଯାଉଛୁ ଯେମିତି ଅଭି ଆଉ ଜିତୁ ଆଉ କ୍ଷୀର ଆମ କରି ଏଇଟା ଯାଉଛୁ ଆମେ ଚାରିଜଣ ଚାଲିଚାଲି ସେ ପହଞ୍ଚ ଚଢ଼ବାଲେ ଆଉ ଆଉ ଆମର ଟିମ୍ ମାନେ ଯେନ୍ଟାକି ନାଇଁ ଆସୁଛ ତା ମାନେ ପଜାଡ଼େ ଆଉ ଚାଲୁନ୍ ଦେଖମା ଆଗକେ କେତେଟା ପହଞ୍ଚ ଇନେ ହେଲା ହେଉଛି 1352 ପହଞ୍ଚ ଅଛେ ଆଉ ବହୁତ ଲୋକ ବି ଆଉ ଚଢ଼ୁଛେ ଏଇଟା କବଡ଼ା ମାନେ ସବୁ ବସି ଲାଗିଛ ଆପଣମାନେ ବି ଦେଖିପାରୁଥିବେ ଓ ଆସୁନ୍ ବହୁତ ଭଲ ଲାଗ୍ବା। ଜଗନ୍ନାଥ ତ କାଁ କରନ୍ତୁ ବହୁତ ହେଲିଆ ହିଁ ଲାଗିଗଲାନ କାଁ ଯେ କି ଆମେ ପୁରା ବି 4-5 କିଲୋମିଟର ଚାଲୁନ ବହୁତ 10 କିଲୋମିଟର ଆଉ ଚାଲୁନ ଯେନ୍ଟାକି ନି ସେ ପହଞ୍ଚି ନେଇ ଆବାର ତା ପର୍ଯ୍ୟନ୍ତ ବି ଯେନ୍ତା ଗାଡ଼ି ରଖିଛୁ ସେ ବସ୍ ଷ୍ଟପ୍ରେ ସେନୁ ପୁରା ବି ବହୁତ 10 କିଲୋମିଟର ହେବା ଆଜ୍ଞା ମାନେ ଆଉ ଏଇଟା ଯାଉଛୁ ଦେଖିପାରୁଥିବି କେତେ ଲୋକ ଖାଲି ପୁରା ବି ଆସୁଛନ୍ତି କପିଲାସକେ ଆଉ ବହୁତ ହାଲିଆ ହିଁ ଲାଗୁଛି। ସୋ ହେ ଗାଇସ୍ ମାନେ ଫାଇନାଲ ଏଇଟା ଯେନ୍ଟାକି ନାଇଁ 1300 ପହଞ୍ଚ ଆମେ ଚଗୁଛୁ ତ ହେଇକି ମାନେ ଦେଖିପାରୁଥିବେ କେତେ ଲୋକ ଖାଲି ଯାଉଛନ୍ ଯେନ୍ଟା ଉପରକେ ଚଗବା ଲାଗି ଯେନ୍ଟା କପିଲାସ ଟେମ୍ପୁଲ ଯେନ୍ ଆମର ଅଛେ ସେ ଉପରକେ ଯାଉଛନ୍ 1352 ପାଉଁଚ ଚଗେଇ ଯିବାକୁ ପଡ଼୍ସି ଉପରକେ ଆଉ ଏଇଟା ଲୋକମାନେ ବି ହାଲିଆ ହେଇକରି ବସି ଲାଗିଛ ତ ଦେଖିପାରୁଥିବେ ଗାଇସ୍ ମାନେ ପୁରା ବହୁତ ଲୋକ ହିଁ ଠାନ୍କି ଯାଉଛନ୍ତି କଲେ କଲେ ବି ଉତରୁଛ ଲୋକମାନେ ଦେଖିପାରୁଥିବେ ଆଉ ଚାଲୁନ୍ ଦେଖମା ଆଗକେ କେତେ ଲୋକ ଦେଖିପାରୁଥିବେ ସେଇଟା କେତେ ଯାଉଛତ ଖାଲି ଭାଇ। ଗାଇସ୍ ଫାଇନାଲି ଆଉ ନିହାତି ପୁରା ପୁରି 1000 ପହଞ୍ଚୁଛେ ଆମେ ଯେନ୍ଟାକି ନାଇଁ 200 ପହଞ୍ଚ ଚଢ଼ିଲେନି ନ କି 1352 ପହଞ୍ଚି ରହିଛି ଯେନ୍ଟାକି ନାଇଁ କପିଲେଶ୍ୱର ଟେମ୍ପୁରେ କପିଲାସ ଟେମ୍ପୁରେ ତ ଏଇଟା ଆମେ ଏଇଟା ଜିତୁ ମୁଇଁ ଆଉ କ୍ଷୀର ମାମୁଁ ଏଇଟା ଚଗିଦେନି ନ ଯେନ୍ଟାକି ନାଇଁ 300 ପଖାପଖି ଚଗୁନ ଆରୁ ନିହାତି 1052 ଅଛେ ପହଞ୍ଚ ଆଉ ଚାଲୁନ୍ ଚଗମା ମୋର ଅନ୍ଧାର ହେଇଯିବା ଡର ଲାଗ୍ଲା ନ ଯେନ୍ଟାକି ନାଇଁ ପହଞ୍ଚ ଚଢ଼ିକରି ତ ଚାଲୁନ୍ ଯିବା ଆଜ୍ଞା।
ଉପରେ ୱାଟର ପୁଲ କେନ୍ତା ପାଣି ପଡ଼ିଛି ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛେ। ଦେଖିଦେଖା କରିଦିଅ କାଁ କ'ଣ ପୁରା କ୍ୟାମେରା ବି ଆର ତାର ମାନେ କିଲୋ ନେଇ ଦେଖା ଦେବାନ ପୁରା ବହୁତ ପୁରା ପହଞ୍ଚ ଚକି ଦେଲେନ।